ଇଏ କୌଣସି ପାର୍କ କିମ୍ବା କୌଣସି ଫୁଲ ବଗିଚାର ଦୃଶ୍ୟ ନୁହେଁ ଦର୍ଶକ ବନ୍ଧୁ। ପ୍ରକୃତି ଦେବୀଙ୍କ କୋଳରେ ସ୍ଥାନ ପାଇ ଅତି ସୁନ୍ଦର ଦେଖାଯାଉଥିବା, ମନକୁ ମୋହିତ କରୁଥିବା ଏହି ଗଛର ନାମ ଅଫିମ ଗଛ। ସରକାରଙ୍କ ନିୟମ ବିନା ବା ବିନା ଅନୁମତିରେ ସରକାରଙ୍କ ଆଢୁଆଳରେ ଚାଷ କଲେ ଏହାକୁ ବେଆଇନ ବୋଲି ଧରାଯାଏ। ଯାହାର ଫଳସ୍ୱରୂପ ଆଜି ବେଆଇନ ଭାବେ କିଛି ଲୋକ ଅଫିମ ଚାଷ କରିଥିବା ବେଳେ ପୋଲିସ ଚଢ଼ାଉ କରିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ମାଙ୍କଡ଼ା ହାଟିଂ ନିକଟ ଏକ ଜଙ୍ଗଲ ଜମିରେ କିଛି ସ୍ଥାନୀୟ ଲୋକ ଅଫିମ ଚାଷ କରିଥିଲେ। ସମୟାନୁକ୍ରମେ ଅଫିମ ଗଛରେ ଫୁଲ ଫୁଟିବା ପରେ ସ୍ଥାନୀୟ ଲୋକଙ୍କ ନଜରକୁ ଆସିଥିଲା। କୌଣସି ସୂତ୍ରରୁ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅଫିମ ଗଛଗୁଡ଼ିକୁ ନଷ୍ଟ କରିବା ସହ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ। ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍ ସେୟାର କରିବାକୁ ଭୁଲନ୍ତୁ ନାହିଁ।